नमस्कार। नीतिदिनिया जीवन में आम जहाँ भी किसी करूना कहीं स्मार्टफोन जदि ना सब अधूरा। सकाल पाइब आखि खोल संगे संगे स्मार्टफोन दरकार अपडेट कौन अच्छी अभ्यास वशवर्ती हुई छाड़ी पार जीवन गोटे अभिन्न अंग हो रही स्क्रोल डाउन करू करू गोटे लेखा उपर नजर पड़ा शीर्षक थिला ग्रीन टी। एका निश्वास लेखाटी पढ़ी सपा तले देखिली लेखिका महाशय सस्मिता महांती सुंदर लेखाटी भाविली आपन सहित शेयर कर गपटी पढ़ी शुणाऊँगी आशा कर ग्रीन टी। ऑफिस फेरी चा पिउ पिउ हठात मोर मन पड़गला कथा कैलेंडर को उड़ी अरे आज पूरा 15 तारीख है अथच अनुराग बाबू को ग्रीन टी दबा भूली जा आश्चर्य हेली सी भी फोन करना जहाँ तो हबार है रविवार दिन घर को जाई ग्रीन टी निश्चय दे अनुराग सरकार नाटी जमीती ठीक सेमिति स्नेही मेलापी और आमायिक मनीष मु रोथुवा अपार्टमेंट रे मात्र 6 मास रही मो पड़ोसी हिसाब पैतृक घर पुनः निर्माण कार्य चली से आम अपार्टमेंट रे रहता अल्प अल्प चिन्ह परिचय होता है। हठात दिन सकाल सकाल आसी पहुंचे निद मणमूल आखिरे बसवा कही चा बनवा मो स्त्री अन्यत्र चाकरी कर एका पिला 2 जन स्त्री पाखे पाठ एकुटिया रोथुबारु पढ़ापढ़ी करी टीवी देखी बहुत डेरी शुए मु सबुदिन सकाळ एक निर्दिष्ट ब्रांडर ग्रीन टी पिए यह मोर बहुत दिन अभ्यास से ग्रीन टी देखी कहले मु क्षीर चा पिए मते एगुड़ाक भल लगे हौ आपण पढ़ी सारे जिते आंतु पीदेव मु अस्वस्थ बोध कि अजब प्रथम थर पर घर को आसचंदी मु निजे चा करदेली तथापि एमती कहते सते कि मत दया किंतु चा पी सारी अनुराग बाबू कहले एते भल ग्रीन टी केबे भी पी नथिली आपनको हाथ तैयारी ग्रीन टी रो जवाब नहीं सॉरी सकाल सकाल हैरान कर भद्रता दृष्टि कहले नाई आज्ञा एकुटिया लोक कौन बा काम रात्रि टिके पढ़ापढ़ी करी टीवी देखी डेरी शोवा अभ्यास आपण आसिले खुशी लगे 2 दिन पर पुणी हाजर हो गले अनुराग बाबू एथर मुझे क्षीर चा और मो ग्रीन टी तैयारी क्षीर चा देखी कहले आपण हाथ तैयारी ग्रीन टी पीवा लोभरे आज मुझे अगत्या पुणी थे ग्रीन टी तैयारी बेलू निसंकोच कहले बुझे महादेव एथर ग्रीन टी पीवा मझे मझे पहुंची जाए मु कहली सबदिन आसतु ना सांग हो सकाल चा पीवा पर से प्रतिदिन मो घर को मर्णिंग वॉक पर आसतु मत भी धीरे धीरे साहचर्य भल लगे और आम घनिष्ठ राजनीति और सिनेमा ठार आरंभ कर खेल पर्यंत सबुठे बुझी आम सांग हो चा पी पी देश विदेश आरंभ कर विभिन्न खबर उपर आलोचना प्राय अध घंटा रही से बाहर प्रस्तुत हुए मोर कार्यक्षेत्र एमती 6 मास कटिगला घर काम सरीगला एथर से निज घर को जावाक सजग से जीवा पूर्व दिन राति मु बैंक रु फेरी घर को जाए मत कहले बुझे महादेव मुझे हाथ तैयारी ग्रीन टी बहुत मिस पाख होते सबुदिन चली आसती कि एत दिन सबुदिन सकाल आसवा संभव मुझे कौन उत्तर देवी
ତେଣୁ ନୀରବ ସେ ଏଠାରୁ ଯିବାର 15 ଦିନ ହେଇଗଲାଣି। ସକାଳେ ଚା ପିଇବା ସମୟରେ ସବୁଦିନ ତାଙ୍କୁ ମନେ ପକାଏ। ହଠାତ୍ ଦିନେ ସକାଳୁ ସକାଳୁ ଆସି ପହଞ୍ଚିଗଲେ। ତାଙ୍କୁ ଦେଖି ବହୁତ ଖୁସି ହେଇକରି ଆଶ୍ଚର୍ଯ୍ୟ ହେଲେ। କହିଲେ, ଭାଇ ଆଉ ରହିପାରିବିନି, ଆପଣଙ୍କ ଗ୍ରୀନ୍ ଟି ମୋତେ ଟାଣି ଆଣିଲା। ଏ ଭିତରେ ମୁଁ ଚା କରି ଆଣିବି, ସାଙ୍ଗ ହେଇ ଚା ପିଇବି, କେତେ କଥା ଆଲୋଚନା ହେବ। ସେ କହିଲେ, ଆଜି ମୁଁ ଗୋଟେ କଥା ବୁଝିବାକୁ ଆସିଛି। କଣ କହୁନାହାନ୍ତି? ଆପଣ କେଉଁ ବ୍ରାଣ୍ଡର ଗ୍ରୀନ୍ ଟି ପିଉଛନ୍ତି? ଏ ଭିତରେ ମୁଁ ବହୁତ ପ୍ରକାର ଗ୍ରୀନ୍ ଟି ଟେଷ୍ଟ କରିସାରିଲି, କିନ୍ତୁ ଏଇ ସ୍ୱାଦ କେମିତି ପାଉନି। ମୋତେ କିଛି ଭଲ ଲାଗୁନି। ସକାଳୁ ସକାଳୁ ସବୁଦିନ ମୁଡ୍ ଖରାପ ହେଇଯାଉଛି। ଆଜି ଆପଣଙ୍କ ଠାରୁ ବୁଝିବାକୁ ଆସିଛି। ମୁଁ କହିଲି, ମୋର ଜଣେ ବନ୍ଧୁଙ୍କର ଚା ବଗିଚା ଅଛି। ଏହି ଚା ସେମାନେ ବିଶେଷ ଭାବରେ କିଛି ବିଶିଷ୍ଟ ଲୋକଙ୍କ ପାଇଁ ଚାହିଦା ମୁତାବକ ତିଆରି କରିଥାନ୍ତି। ମୋର ସେଠି ପୋଷ୍ଟିଂ ସମୟରେ ଆମେ ଘନିଷ୍ଠ ବନ୍ଧୁ ହୋଇଯାଇଥିଲୁ। ମୁଁ ଏଇ ନିର୍ଦ୍ଦିଷ୍ଟ ଚା ପିଇବାକୁ ଭଲ ପାଉଥିବାରୁ ସେ ଏ ପର୍ଯ୍ୟନ୍ତ ମୋ ପାଖକୁ ପ୍ରତି ମାସରେ ଚା ପଠାଇଥାନ୍ତି। ଥରେ ଏଇ ଚା ପ୍ରେମରେ ପଡ଼ିଗଲେ ମଣିଷ ମୁକୁଳି ପାରେନି। ଏକଦମ ଠିକ କଥା କହୁଛନ୍ତି ଆପଣ। ମୁଁ ଏଇ ଗ୍ରୀନ୍ ଟିକୁ ଏମିତି ଭଲ ପାଇଲିନି ଯେ କ୍ଷୀର ଚା ପାଖ ଆଉ ପାଇଲି। ବ୍ୟସ୍ତ ହୁଅନ୍ତୁନି, ଏଥର ପ୍ରତି ମାସରେ ମୁଁ ଆପଣଙ୍କ ପାଖକୁ ଚା ପଠାଇବି। ଏବେ ମୁଁ ପ୍ରତି ମାସରେ ତାଙ୍କ ପାଇଁ ଚା ଆଣେ ଓ ବ୍ୟାଙ୍କରୁ ଫେରିବା ସମୟରେ ତାଙ୍କ ଅଫିସ ଯାଇ ଦେଇ ଆସେ। ତାଙ୍କ ସହିତ କିଛି ସମୟ ବି କଟିଯାଏ। ଆମ ବନ୍ଧୁତ୍ୱ ମଧ୍ୟ ଅକ୍ଷୁଣ୍ଣ ରହେ। ବେଳେବେଳେ ସେ କହନ୍ତି, ଆଚ୍ଛା ଆପଣଙ୍କର ତ ବଦଳି ଚାକିରି, ଆପଣ ଏଠୁ ଚାଲିଗଲେ ମୁଁ ଚା ପୁଣି କେମିତି ପାଇବି? ମୁଁ ଉତ୍ତର ଦିଏ, ଆଜିଠାରୁ କାହିଁକି ସେ ବିଷୟରେ ଚିନ୍ତା କରୁଛନ୍ତି? ମୋର ବଦଳି ହେଇଗଲେ ଦେଖାଯିବ। ମୁଁ ଯିବା ପୂର୍ବରୁ ଆପଣଙ୍କୁ ପ୍ରତି ମାସରେ ଚା ମିଳିବାର ବ୍ୟବସ୍ଥା କରିଦେଇଯିବି। କଥାରେ ସେ ହସିଲେ। ଥରେ କଥା ହଉ ହଉ ସେ କହିଲେ ସେ ଜଣେ କ୍ୟାନ୍ସର। 5 ବର୍ଷ ତଳେ ତାଙ୍କର ଅପରେସନ ହେଇଥିଲା ଆଉ ସେ କେମୋଥେରାପି ନେଇଥିଲେ। ଏବେ ସେ ସମ୍ପୂର୍ଣ୍ଣ ରୋଗମୁକ୍ତ। କ୍ୟାନ୍ସରର ନାଁ ଶୁଣିଲେ ମନରେ ସ୍ୱତଃ ଏକ ପ୍ରକାର ଡର ବସା ନଥାଏ। ମୁଁ ବ୍ୟତିବ୍ୟସ୍ତ ହୋଇ ପଡ଼ିଲି। ସେ କିନ୍ତୁ ନିର୍ବିକାର ଚିତ୍ତରେ ବସିଥିଲେ। ତାଙ୍କୁ ବିଚଳିତ ହେବାର କେବେ ଦେଖିନି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସେ ମନ ଭରି ଉପଭୋଗ କରେ। ଅନ୍ୟକୁ ସାହାଯ୍ୟ କରିବାରେ ସର୍ବଦା ଆଗକୁ। ନିଜ ଉପରେ ପ୍ରଚଣ୍ଡ ଆତ୍ମବିଶ୍ୱାସ ଥାଏ। ସବୁବେଳେ କର୍ମକୁ ହିଁ ପ୍ରାଧାନ୍ୟ ଦିଅନ୍ତି। ମୁଁ ଭାବେ ଏପରି ବଞ୍ଚିବା ପାଇଁ ତାଙ୍କ ଆତ୍ମବିଶ୍ୱାସ ହିଁ ଖରାପ ହେଇଯାଉଛି। ଗରିବ କ୍ୟାନ୍ସର ରୋଗୀଙ୍କ ସାହାଯ୍ୟାର୍ଥେ ସେ ଏକ ଟ୍ରଷ୍ଟ ମଧ୍ୟ ଗଠନ କରିଛନ୍ତି। ସେ ସେମାନଙ୍କ ଚିକିତ୍ସା ଦାୟିତ୍ୱ ନେବା ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରନ୍ତି। ତାଙ୍କର ଗୋଟିଏ ବୋଲି ପୁଅ, ସେ ଦିଲ୍ଲୀରେ ରହି ଡାକ୍ତରୀ ପଢ଼ୁଥାଏ। ତାକୁ କ୍ୟାନ୍ସର ବିଶେଷଜ୍ଞ ହେବା ପାଇଁ ସେ ସର୍ବଦା ପ୍ରବର୍ତ୍ତାଉଥାନ୍ତି। ଏମିତି ସମୟ ଗଡ଼ି ଚାଲେ ଏବଂ ଆମର ସମ୍ପର୍କ ସୁଦୃଢ଼ ହୁଏ। ମୁଁ ମୋର କଥା ରକ୍ଷା କରି ପ୍ରତି ମାସର ପ୍ରଥମ ସପ୍ତାହରେ ତାଙ୍କୁ ଗ୍ରୀନ୍ ଟି ଦେଇ ଆସେ। କେବେ କେମିତି ବିଳମ୍ବ ହେଇଗଲେ ସେ ନିଜ ଆଡ଼ୁ ଫୋନ୍ କରି କହନ୍ତି, ଆମ ଆଡ଼େ କେବେ ଆସୁଛନ୍ତି? ବାସ୍ ଏଇ ପଦକ କଥାରୁ ମୁଁ ସବୁ ବୁଝିଯାଏ। ତା ପରଦିନ ଚା ନେଇ ଦେଇ ଆସେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏଥର ଏତେ ଡେରି ହେଇଥିଲେ ମଧ୍ୟ ସେ ଫୋନ୍ କରିନଥିଲେ। ଭାବିଲି ଚା ବୋଧେ ସରି ନଥିବ, ସେଥିପାଇଁ ଫୋନ୍ କରିନାହାନ୍ତି। ତା ଛଡ଼ା ସେ ମଧ୍ୟ ଜାଣିଛନ୍ତି ବ୍ୟାଙ୍କର ଆନୁଆଲ କ୍ଲୋଜିଂ ପାଇଁ କାମର ଚାପ ଅଧିକ। କ୍ଲୋଜିଂ କାମ ସରୁ ସରୁ ଅଡିଟ୍ ଆରମ୍ଭ ହୋଇଯାଏ। ତେଣୁ ହୁଏତ ମୋତେ ଫୋନ୍ କରିବାକୁ ଉଚିତ ମନେ କରୁନାହାନ୍ତି। ଛାଡ଼, ସେ ଯାହା ବି ହଉ, ଆଉ ତ 2 ଦିନର କଥା। କାଲି ଅଡିଟ୍ ସରିଗଲେ ରବିବାର ଦିନ ତାଙ୍କ ଘରକୁ ଯାଇ ନିଶ୍ଚୟ ଗ୍ରୀନ୍ ଟି ଦେଇ ଆସିବେ। ବହୁତ ଦିନ ହେଇଗଲାଣି ତାଙ୍କ ଘରକୁ ବି ଯାଇନି। ଏହି ସୁଯୋଗରେ ଭାଉଜଙ୍କ ସହିତ ଦେଖା ହେଇଯିବ। ତଦନୁଯାୟୀ ରବିବାର ଦିନ ସନ୍ଧ୍ୟା 5ଟା ବେଳକୁ ତାଙ୍କ ଘରକୁ ଗଲି। ମୋ ଘରକୁ ତାଙ୍କ ଘର ପ୍ରାୟ 1.5 ଘଣ୍ଟା ସମୟ ଲାଗେ। ଘର ପାଖରେ ପହଞ୍ଚିଲା ବେଳକୁ କାହିଁକି କେଜାଣି ମନଟା ଭାରି ଉଦାସ ଲାଗେ। ମନର ଭାବନାକୁ ମନରେ ରଖି ଡୋର୍ ବେଲ୍ ବଜେଇଲି। କିଛି ସମୟ ପରେ ତାଙ୍କ ପୁଅ ଆସି କବାଟ ଖୋଲିଲା। ଆରେ ବାପା କାହାନ୍ତି? ତୁ କେବେ ଆସିବୁ? ସେ ମୋତେ ବସିବାକୁ କହି ଚୁପଚାପ ଛିଡ଼ା ହେଲା।
ମୁଁ ପୁଣି ଥରେ ବାପାଙ୍କୁ ଡାକ ବୋଲି କହିବାରୁ ସେ ତଳକୁ ମୁହଁ ପୋତି କହିଲା, ଅଙ୍କଲ ବାବା ପରା ଆଜିକୁ 4 ଦିନ ହେଲା ଗଲେଣି। କିଛି ବୁଝି ନ ପାରି ମୁଁ କହିଲି, କୁଆଡ଼େ ଯାଇଛନ୍ତି, କେବେ ଫେରିବେ? କାହିଁ ମୋତେ ତ ଯିବା କଥା କିଛି କହୁନଥିଲେ। ସେ ଧୀର ସ୍ୱରରେ କହିଲା, ଅଙ୍କଲ ସେଠୁ କ'ଣ କେହି କେବେ ଫେରେ? ଏତେ ଶୀଘ୍ର ବାବା ଆମ ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯିବେ ବୋଲି ଆମେ କେହି କେବେ ଚିନ୍ତା କରିନୁ। ତା କଥା ଶୁଣି ମୁଁ ବି ଚୁପ୍ ରହିଗଲି। ମୋ ପାଟିରୁ ଶବ୍ଦଟିଏ ବି ବାହାରିଲାନି। ମୋ ହାତରେ ଥିବା ବ୍ୟାଗରେ ଏବେ ବି ଚା ପ୍ୟାକେଟଟି ଥିଲା। ସେ ଗପି ଚାଲିଥିଲା, କେମିତି ଅନୁରାଗ ବାବୁ 10-12 ଦିନ ତଳେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କଲେ। ହସ୍ପିଟାଲରେ ଭର୍ତ୍ତି ହେବା ପରେ ସେ ଗପି ଚାଲିଥିଲା, କେମିତି ଅନୁରାଗ ବାବୁ 10-12 ଦିନ ତଳେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କଲେ। ସେ ଗପି ଚାଲିଥିଲା, କେମିତି ଅନୁରାଗ ବାବୁ 10-12 ଦିନ ତଳେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କଲେ। ହସ୍ପିଟାଲରେ ଭର୍ତ୍ତି ହେବା ପରେ ବିଭିନ୍ନ ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଲା, କ୍ୟାନ୍ସର ଜୀବାଣୁ ତାଙ୍କର ସମଗ୍ର ଶରୀରରେ ମାଡ଼ିଗଲାଣି। ଏତେ ଦେଖିଲି, ମୁଁ କିନ୍ତୁ ସ୍ଥାନ ପାଲଟି ଦେଇଥିଲି। ମୋତେ କିଛି ଶୁଭୁନଥିଲା। ଭାବୁଥିଲି ଅନେକ ବର୍ଷ ତଳେ ପଢ଼ିଥିବା ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବୃଦ୍ଧା ସଂଖ୍ୟାର କଥା। ଆଶା କରୁଛି এই ଗପ ଗ୍ରୀନ୍ ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସସ୍ମିତା ମହାନ୍ତିଙ୍କର ଲେଖା। ଏଇଭଳି ଅନେକ ଲେଖା ମୁଁ ନେଇ ଆପଣଙ୍କ ସହିତ ସେୟାର କରୁଥିଲି। ଭଲ ଲାଗିଲେ ନିଶ୍ଚିତ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ନିଜର କିଛି ଟିକେ ମୋଟିଭେଟ୍ କରିବା ପାଇଁ। ଆଉ ଯଦି ନୂଆ ହିଁ ଚ୍ୟାନେଲରେ ଜଡ଼ିତ ହୋଇଛନ୍ତି, ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ପୁଣି ଥରେ ଦେଖା।